ପ୍ୟାକିଂ ହେଉଥିବା ଏ ବଡ଼ି ଆଉ ପାମ୍ପଡ଼ ବେଶୀ ଦିନ ଖୋଲାରେ ରହିଲେ ସିପିଯିବ। ଠିକ୍ ସେମିତି ତାଙ୍କ ସ୍ୱପ୍ନ ସବୁ ଏବେ ସିପି ଯାଇଛନ୍ତି। ନନାଙ୍କ ଇଚ୍ଛା ମଉଳି ଯାଉଛି। ଝିଅକୁ ପୋଲିସ ଅଫିସର କରିବାର ନିଶା ତାଙ୍କ ଆବର୍ତ୍ତମାନରେ ଆଜି ହଜିଯାଇଛି। ଆଉ ଏଇ ବଡ଼ି ପାମ୍ପଡ଼ ପ୍ୟାକିଂରେ ପିତୁଛି ଜୀବନ। ଏହି ବୃତ୍ତି ତାଙ୍କୁ ବଞ୍ଚିବାର ରାହା ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଥିବା ଏ ମହିଳା ଜଣକ ହେଉଛନ୍ତି ପୁରୀ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରର ସୁନିତା ମିଶ୍ର। ଭାଗ୍ୟର କଷାଘାତ ଭିତରେ ହୁଏତ ସିଏ ଆଜି ବଡ଼ି ପାମ୍ପଡ଼ ବିକୁଛନ୍ତି, କିନ୍ତୁ ଦିନ ଥିଲା ତାଙ୍କ କ୍ରୀଡ଼ା କୌଶଳ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼ ହେଉଥିଲା। ସୁନିତା ହେଉଛନ୍ତି ଜଣେ ପୂର୍ବତନ ମହିଳା କ୍ରିକେଟର। ବାମହାତୀ ବୋଲିଂରେ ସେ ଥିଲେ ସିଦ୍ଧହସ୍ତ। ଝିଅର ପ୍ରତିଭା ଦେଖି ବାପା ତାଙ୍କର ଚାହୁଁଥିଲେ ପୋଲିସ ଅଫିସରଟିଏ ଗଢ଼ି ତୋଳିବାକୁ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆକ୍ଚୁଆଲି ନନା ମୋର ପୋଲିସ ଡିଏସ୍ପି ଥିଲେ, କିନ୍ତୁ ନନା ଚାଲିଗଲେ ସତ, କିନ୍ତୁ ତାଙ୍କ ସ୍ୱପ୍ନ ଥିଲା ଯେ ମୁଁ ତାଙ୍କ ଚାକିରିରେ ରହିକି ପୋଲିସ ଚାକିରି କରିବି ବୋଲି। ନନାଙ୍କ ସ୍ୱପ୍ନ ମୁଁ ପୂରଣ କରିପାରିନି ସତ, କିନ୍ତୁ ଏଇଥିପାଇଁ ଖୁସି ଯେ ମୁଁ କାହା ଉପରେ ନିର୍ଭର କରୁ, ନନା ବି ଉପରେ ଥାଇ ଖୁସି ହେଉଥିବେ ଯେ ମୋ ଝିଅ ନିଜେ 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 ଆତ୍ମନିର୍ଭରଶୀଳ ହୋଇକି ଚାଲୁଛି। ସୁନିତା ଜଣେ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ଥିଲେ। ରାଜ୍ୟ ତଥା ଦେଶର ଅନେକ ସ୍ଥାନରେ ସେ ନିଜର କ୍ରୀଡ଼ା କୌଶଳ ଦେଖାଇଛନ୍ତି, କିନ୍ତୁ ଏହି କ୍ରିକେଟ୍ ପାଇଁ ତାଙ୍କ ଇଚ୍ଛା ସବୁରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବାମହାତୀ ବୋଲିଂରେ ସିଦ୍ଧହସ୍ତ ଥିବା ସୁନିତାଙ୍କ ମୁଣ୍ଡରେ ଏହି କ୍ରିକେଟ୍ ବଲ୍ ବାଜିବା ପରେ ଜୀବନର ଗତିପଥ ବଦଳି ଯାଇଥିଲା। ବିହାର ଖେଳିଲା ଟାଇମ୍ରେ ମୋର ପଛପଟ ମୁଣ୍ଡରେ ମୋର ଗୋଟେ ବଲ୍ ମାଡ଼ ହୋଇଗଲା, ମୁଁ ଫିଲ୍ଡରେ ଥିଲି ସେଇ ଟାଇମ୍ରେ ଥିଲି, ଯେତେବେଳେ ମୋର କିଛି ଜାଣିପାରିଲିନି, ବେହୋସ ହୋଇଗଲି। ତା'ପରେ ପରେ 4 ବର୍ଷ ପରେ ମୋର ଆରମ୍ଭ ହେଲା ଧୀରେ ଧୀରେ ରୋଗ, ହାତ ଗୋଡ଼ କାମ କଲାନି, ଆଖି ଦେଖାଗଲାନି, ଡବଲ ଦେଖାଗଲା, ଆଖି ମୋର ବନ୍ଦ ହୋଇଗଲା ପତା ଗୁଡ଼ାକ, ତା'ପରେ ହାତ ଗୋଡ଼ କାମ କଲାନି, ନିଜେ ଖାଇପାରିଲି, ଯାହା ଖାଇଲି ସବୁ ଆଗ ପାଟିରେ ବାହାରି ପାଟି ବାଟେ ବାହାରି ପଡ଼ିଲା, ପାଣି ପିଇଲେ ନାକଟେ ବାହାରି ପଡ଼ିଲା। ଏମିତି ଧୀରେ ଧୀରେ ଲାଗିଲା କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ତା'ପରେ ନନା ବି ଭାରି ବ୍ୟସ୍ତ ହୋଇଗଲେ, ନ ଚାଲି ବୁଲି ପାରିନି, ଘରେ ପଡ଼ିକି ରହିଲି। ନନା କହିଲେ କ'ଣ ପ୍ରୋବ୍ଲେମ୍ ହେଉଛି, ତା ସାଙ୍ଗେ ସାଙ୍ଗେ ଏଥିରୁ ନେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ନେଇଗଲେ କଟକ ନେଇଗଲେ। କଟକ ନେଲେ ସେ ଡକ୍ଟରଙ୍କୁ ଦେଖିଲି, ଡକ୍ଟର କହିଲେ ନାହିଁ ଏ ତ ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଛି ତାଙ୍କର, ଆମେ କେଉଁଠି ଆଘାତ ହେଇଛି ନା। ହଁ, ନନା କହିଲେ ହଁ ଖେଳୁଥିଲା ବେଳେ ତା ମୁଣ୍ଡରେ ମାଡ଼ ହେଉଥିଲା। ତା'ପରେ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଦିଲ୍ଲୀ ପଠାଇଲେ, ବମ୍ବେ ପଠାଇଲେ, ତା ସେଠୁ ରିପୋର୍ଟ ଆସିଲା ଯେ ନାହିଁ ଆକ୍ଚୁଆଲିଙ୍କ ବ୍ଲଡ଼ ପଏଜନ୍ ହୋଇଯାଇଛି। ଯେଉଁ କ୍ରିକେଟ୍ ବଲ୍ ତାଙ୍କୁ ପରିଚୟ ଦେଇଥିଲା ସେଇ ବଲ୍ ମୁଣ୍ଡରେ ବାଜିବା ପରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶେଷରେ ସେ ଶାରୀରିକ ଭାବେ ଅକ୍ଷମ ହୋଇପଡ଼ିଥିଲେ। ସ୍ନାୟୁ ରୋଗ ବା ନ୍ୟୁରୋ ଡିଜିଜ୍ରେ ପୀଡ଼ିତ ହେବା ପରେ କ୍ରିକେଟ୍ ଜଗତକୁ କହିଥିଲେ ଅଲବିଦା। ସେ ଯେତେବେଳେ ଫାଷ୍ଟ ଖେଳିବାକୁ ହେଲେ ସମସ୍ତେ ଲୋକ କହିଲେ, ତା ନନାଙ୍କର ବି ଇଚ୍ଛା ନଥିଲା ଯେ କ୍ରିକେଟ୍ ଖେଳୁ ଝିଅ ପିଲା, କିନ୍ତୁ ମୁଁ ତାକୁ ସବୁଥିରେ ଇଏ କରେ, ସାହାଯ୍ୟ କରେ। ସେ ଖେଳିବାକୁ ଯାଏ, ତାକୁ ପଇସାପତ୍ର ଦିଏ, ଯାହାକୁ ସେତେବେଳେ ତ ପଇସାପତ୍ର ଇଏ ନଥିଲେ, ନିଜକୁ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ତେଣୁ ତାକୁ ସବୁ ଲୁଚାଇକିରି ଦିଆଦିଇ କରେ, ସେ ଖେଳିବାକୁ ଯାଏ। ଅଚାନକ ସେ ଯାଇଥିଲା ବିହାର ଖେଳିବାକୁ, ସେଠି ବଲ୍ ବାଜିଲା ମୁଣ୍ଡରେ, ତା'ପରେ ତ ସେ ବ୍ୟବସାୟ ହେଲା, କ'ଣ ବାନ୍ତି କଲା, ତା'ପରେ ଆସିଲା ପରେ ବି କିଛି କହିଲାନି, କହିଲେ ଝିଅକୁ ଖେଳିବାକୁ ଯାଇଥିଲା, ଦେଖୁନ କେମିତି ମୁଣ୍ଡରେ ବଲ୍ ବାଜିକି ରୋଗିଣା ହେଇକି ଆସିଲା, ହାତ ଗୋଡ଼ ଚଳୁନି, ଇଏ କରୁନି, ବହୁତ କଥା କହିଲେ। ମୁଁ କହିଲି ମୋ ଝିଅ ଯାହା କରିଛି ଠିକ୍ କରିଛି, ସେ ଭଲ ହେଇଯିବ, ଭଗବାନ ଚାହିଁଲେ ସେ ନିଶ୍ଚୟ ଭଲ ହେଇଯିବ, କାହା ଉପରେ ନିର୍ଭର କରିବନି, ଏଇଆ ବି କହିଥିଲେ। ଆଜି ବି ଭଲ ହେଇଗଲା, ନିଜ ହାତରେ ନିଜେ ସବୁ କରିପାରୁଛି, ନିଜେ ବି ରୋଜଗାର କରିପାରୁଛି, ବୋଝ ହେଇନି କାହା ଉପରେ। ନା, ମୁଁ କେବେ ଭାବିନି ଯେ ମୋ ଉପରେ ସେ ବୋଝ ହେଇକି ରହୁ ବୋଲି, ସେ ତା'ର ନିଜ କାମ ସେ ନିଜେ କରୁଛି, ନିଜେ କରୁଛି, ଘର କାମ ବି କରୁଛି, ମୋତେ ସାହାଯ୍ୟ କରୁଛି, ବାହାର କାମ ବି କରୁଛି, ସବୁ କିଛି କରିପାରୁଛି। ନନାଙ୍କ ସ୍ୱପ୍ନ ପୂରଣ ହେଲାନି ସତ, ହେଲେ ନନା ଉପରେ ଥାଇ ତାଙ୍କ ଉପରେ ଖୁସି ହେଉଥିଲେ। ଭିନ୍ନକ୍ଷମ ହୋଇ ବି ସେ ନିଜେ ଗୋଡ଼ରେ ନିଜେ ଠିଆ ହୋଇ ଖୁସିରେ ଅଛନ୍ତି। ବଡ଼ି ପାମ୍ପଡ଼ ନିଜେ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରିଛନ୍ତି। ଏକ ସରକାରୀ ବିଦ୍ୟୁତ୍ ଆବଣ୍ଟନ ସଂସ୍ଥାରେ ରହି ଘର ଘର ବୁଲି ବିଲ୍ କଲେକ୍ସନ୍ କରୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଇଚ୍ଛା ଥିଲା ଭାରତୀୟ ମହିଳା କ୍ରିକେଟ୍ ଦଳରେ ସାମିଲ ହେବେ, ବୋଲିଂ କରିବେ, ବିପକ୍ଷଙ୍କୁ କ୍ଲିନ୍ ବୋଲ୍ଡ କରିବେ, କିନ୍ତୁ ଗୋଟିଏ ବଲ୍ ତାଙ୍କ ଲାଇଫ୍ରେ ନେଲା ୟୁଟର୍ନ। ବଲ୍ଟି ମୁଣ୍ଡରେ ବାଜିଯିବାରୁ ସୁନିତା ମିଶ୍ର ହେଲେ ଶାରୀରିକ ଅକ୍ଷମ, କିନ୍ତୁ ସେ ଶାରୀରିକ ଅକ୍ଷମ ହେଲେ ବି ସ୍ୱାବଲମ୍ବୀ ହୋଇ ନିଜେ ଚଳିବା ସହ ଅନ୍ୟ ପାଇଁ ରୋଜଗାରର ପନ୍ଥା ପାଲଟିଛନ୍ତି। ପୁରୀରୁ ଭିଡ଼ିଓ ଜଣେ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।